ରାଜ୍ୟରେ ତଥାକଥିତ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଅଛନ୍ତି, ଏ ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏ ପଞ୍ଚାୟତ ପୌର ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନ ସ୍ମାର୍ଟ କାର୍ଡ଼ ଦେଇଛନ୍ତି। ସେ ସ୍ମାର୍ଟ କାର୍ଡ଼ରେ ଯେଉଁ ଭାଇ ମୋର ପ୍ରଶାନ୍ତ ଭାଇ କହୁଥିଲେ ଆଗରୁ, ଯାହାକି ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ବିଲକୁଲ ନାହିଁ, ଆଉ ସେ ଚିକିତ୍ସା ପାଇବେ କୋଉଠି? କଟକ ବଡ଼ ମେଡିକାଲ କଥା ପଡ଼ିଛି, ଯୋଉଟା ବିଶ୍ୱସ୍ତରୀୟ କରିବାକୁ ବସିଛନ୍ତି ନବୀନ ବାବୁ। ସେଠି ରୋଗୀମାନେ ଚିକିତ୍ସା ପାଉନାହାନ୍ତି, ବାରଣ୍ଡାରେ ଗଡ଼ୁଛନ୍ତି, ସେଠି ଆମ୍ବୁଲାନ୍ସ ସଠିକ୍ ଭାବେ ସେବା ଯୋଗାଇ ପାରୁନି। ତେଣୁ ଏଠି ଯୋଉ କାର୍ଡ ଦେଇଛନ୍ତି, କେବଳ ଲୋକଙ୍କୁ ମନ ବୁଝେଇବାକୁ ଦେଇଛନ୍ତି। ଏଠି ଓଡ଼ିଶାବାସୀ ସଚେତନ ହେବା ଦରକାର। କଟକର ପ୍ରାୟ କର୍ପୋରେଟ ହସ୍ପିଟାଲ ତାଙ୍କର ନା ଫାୟାର ସେଫ୍ଟି ଲାଇସେନ୍ସ ଅଛି, ନା କୌଣସି କିଛି ଅଛି, ସେ ସବୁ ବେଆଇନ ଭାବେ ଚାଲୁଛି। ଜିତେନ୍ଦ୍ର ବାବୁ, ଜିତେନ୍ଦ୍ର ବାବୁ, ଆପଣ ରିସେଣ୍ଟଲି ଜାଣିଥିବେ ଏସ୍ସିବିରେ ଦୁଷ୍ମନ୍ତ କେସ୍ କ'ଣ ହେଲା, ଦୁଷ୍ମନ୍ତ ଦାସ କେସ୍ କ'ଣ ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବେନିଫିଟ୍ ପାଇଲାନି, ଆତ୍ମହତ୍ୟା କରିଦେଲେ ଦୁଷ୍ମନ୍ତ। ଦେଖନ୍ତୁ, ଏଇଟା ଦୁଷ୍ମନ୍ତ ଦାସ ଆତ୍ମହତ୍ୟା କଲା ବୋଲି ଆଜି ଲୋକଲୋଚନକୁ ଆସୁଛି। ଏଇଭଳି କିଛି ଲୋକ କାର୍ଡ ପାଉଛନ୍ତି, କାର୍ଡ ପାଇକି ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି, ସେ ଏସ୍ସିବି ହଉ କିମ୍ବା ପ୍ରାଇଭେଟ ହସ୍ପିଟାଲରେ। ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା ପରେ ଯେତେବେଳେ ତାଙ୍କୁ ଟଙ୍କା ମଗାଯାଉଛି, ତାଙ୍କ ପାଇଁ ଟଙ୍କା ନାହିଁ, କାର୍ଡ ଦେଖାଉଛନ୍ତି, କହୁଛନ୍ତି ଏଟା କାର୍ଡ ୟୁଜ୍ ହେଇପାରିବ ନାହିଁ, ସେଥିପାଇଁ ସେଠି ଶବ ବନ୍ଧା ପଡ଼ୁଛି। ସେ ହାଇଟେକ୍ ହଉ କିମ୍ବା ବଡ଼ ବଡ଼ ହସ୍ପିଟାଲ, ପ୍ରାୟ ଟାଇମ୍ ଆପଣ ଦେଖୁଥିବେ ଲୋକଲୋଚନକୁ ଆସିଛି। ଇଏ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଡ ଯୋଜନା କରୁଛନ୍ତି, ସେ କାର୍ଡରେ କେତେ ଟଙ୍କା ପ୍ରଚାର ପ୍ରସାରରେ ଲଗେଇଛନ୍ତି ମୁଖ୍ୟମନ୍ତ୍ରୀ ଆଗ ତା ତଥ୍ୟ ଦିଅନ୍ତୁ। ସେଇ ଟଙ୍କା ଆଧାରରେ ବର୍ତ୍ତମାନ ସେତିକି ଟଙ୍କାର ଆଗ ଚିକିତ୍ସା ଯୋଗାଇଛନ୍ତି କି ଓଡ଼ିଶାବାସୀ କି?